ମାଗେ, ପ୍ରଥମ ଥର ଯେତେବେଳେ ଭୂତ ଦେଖିଲି, ସେତେବେଳେ ମୋ ରୋମ ଟାଙ୍କୁରେଇ ଗଲା ଆଉ ଅଧିକ ଗାଣ୍ଡି ଫାଟିଲା। ଭୂତକୁ ଦେଖିକି ସାଙ୍ଗେ ସାଙ୍ଗେ 5 ନମ୍ବର ବ୍ୟାକ୍ ଗିୟର ପଇଲା। ସାଇକେଲ ଚଲଉଥାଏ, ଚେନ୍ ଖସୁଥାଏ, ଚେନ୍ ଖସୁଥାଏ ଆଉ ସାଇକେଲ ଚଲଉଥାଏ। 5 ମିନିଟରେ ଗାଁରେ ଗାଁରେ ପହଞ୍ଚିଲା ପରେ ଗୋଟେ ମିନିଟରେ ଏ କଥା ପୁରା ଗାଁ ଭାଇରାଲ ଆଉ। କାହ୍ନା ଦେଖିଦେଲା ଚଣ୍ଡୀ, କାହ୍ନା ଦେଖିଦେଲା ଚିଲୁକୁଣି, କିଏ କହୁଛି କାହ୍ନା ଦେଖିଦେଲା ଅପୁଜା। କୋଉ ଲୋକ କହିଲା ସିଏ ଚିଲିକା ଭୂତ, ଚିଲିକାରୁ ପାରି ହେଇକି ଆସିକି ସେଠି ବୁଲୁଛି। ଏ ଶଳା, ମୋ ଗାଣ୍ଡି ଆଡେ ଫାଟିଲାଣି। ମୁଁ ଅଧରାତିରେ ସେ ଭୂତକୁ ସପନ ପୁଣି ଦେଖିବି? ସତକୁ ସତ ସେଇଆ ହେଲା। ମୁଣ୍ଡିଆ ମାରିଲି, ବଜରଙ୍ଗ ବାଲିଙ୍କ ଗୀତ ଲଗେଇଲି, ତଥାପି ବି ରାତି ଯାକ ଶୋଇପାରିଲି ନାହିଁ। ଆଖି ମୁଜିଲା ମାନେ ସ୍ୱପ୍ନ ଆସୁଛି। କେତେବେଳେ କଙ୍କାଳ ତଣ୍ଟି ଚିପି ଦଉଛି, କେତେବେଳେ ଗୋଡ଼ ଭିଡ଼ି ଦଉଛି, କେତେବେଳେ ବେକ କାଟି ଦଉଛି। ରାତି ଯାକ ଶୋଇପାରିଲି ନାହିଁ। ଭୋର 5ଟାରେ ଆଖି ପକେଇକି ଶୋଇଲି। ଭୋର 5ଟାରେ ଉଠିକି ପୁଣି ସକାଳୁ ସକାଳୁ ବାହାରିଲି ପୋଖରୀକି ଖାଦ୍ୟ ପକେଇବାକୁ। ବଡ଼ ବୋଉ ମୋତେ ସକାଳୁ ସକାଳୁ ଦେଖିଲା। ମୋତେ କହିଲା, "ଆରେ କାହ୍ନା, ତୁ ଯୋଉ କାଲି ରାତିରେ ଭୂତ ଦେଖିଥିଲୁ, ସେ କିଏ ଜାଣିଛୁ?" ମୁଁ କହିଲି, "କିଏ?" କହିଲା, "ଆରେ ସିଏ ପା ଆମ ଗାଁ ଅରୁ ବଡ଼ ବାପା। ତାଙ୍କର କାଲି ରାତିରେ ପୋଖରୀ ଉଜୁଡ଼ା ହଉଥିଲା ବୋଲି ସେ ସେ ହୁଡ଼ାରେ ଏପଟ ସେପଟ ହଉଥିଲେ।" କାଲି ରାତିରେ ମଟର ଚଲେଇଲିନି ବୋଲି 10 କିଲୋ ଚୁଙ୍ଗୁଡ଼ି ବଉଳିକି ମରିଗଲେ। पैसा बर्बाद, बहन चोद। ଶଳା।